ବେଳେବେଳେ ମନରେ ଏମିତି ଅନେକ ପ୍ରଶ୍ନ ଆସିଥାଏ କି ଏ ଦୁନିଆ ବହୁତ ଖରାପ ବୋଲି, ଦୁନିଆରେ କେବଳ ଅନ୍ୟାୟ ଅତ୍ୟାଚାର ହିଁ ହେଉଛି, ଆଉ ମୁଁ ଭଲ କାମ କରୁଛି କିନ୍ତୁ ଦୁଃଖ ମୋତେ ବେଶୀ ମିଳୁଛି। ନିଶ୍ଚିତ ରୂପରେ କେବେ ନା କେବେ ଆପଣମାନଙ୍କ ମନରେ ମଧ୍ୟ ଏ ବିଚାର ଆସିଥିବ। ଏମିତି ବିଚାର ଆସିବା ଦ୍ୱାରା ବର୍ତ୍ତମାନ ସମୟ ନଷ୍ଟ ହେଇଯାଏ। ବର୍ତ୍ତମାନ ଆମେ ନିଜକୁ ଫୋକସ୍ କରିପାରୁନୁ, ଯାହାଦ୍ୱାରା କି ଆମର ଭବିଷ୍ୟତ ବି ନଷ୍ଟ ହେଇଯାଏ। ଆମେ ସବୁବେଳେ ଅନ୍ୟକୁ ଦୋଷ ଦେବାକୁ ଲାଗିଥାଉ କି ଆମ ପାଖ ପଡ଼ୋଶୀ ଲୋକମାନେ ଖରାପ, ଯେଉଁମାନେ କି ଆମକୁ ବିପଦ ବେଳେ କେବେ ସାହାଯ୍ୟ କରୁନାହାନ୍ତି, ଆମର ବନ୍ଧୁବାନ୍ଧବ ଖରାପ, ଯେଉଁମାନେ କି ଆମକୁ କେବେ ବିପଦରେ ସାହାଯ୍ୟ କରୁନାହାନ୍ତି। ଆମେ ସବୁବେଳେ ଅନ୍ୟକୁ ଦୋଷ ଦେଇଥାଉ ଆଉ ଏ ଦୁନିଆ ଖରାପ ବୋଲି ଆମେ ସବୁବେଳେ ଯୁକ୍ତି କରିଥାଉ। ଆଉ ବାସ୍ତବରେ ଆମ ସାମ୍ନାରେ ସେ ଅନ୍ୟାୟ ଅତ୍ୟାଚାର ହିଁ ନଜରରେ ଆସିଥାଏ। ଏମିତି କିଛି ଦୁଃଖ ଭିତରେ ପୀଡ଼ିତ ଥିବା ଏକ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କ ପାଖକୁ ଗଲା ଏବଂ କହିଲା କି, ଭଗବାନ, ମୋ ସହିତ ଏମିତି କ'ଣ ପାଇଁ ଅନ୍ୟାୟ ହେଉଛି? ମୁଁ କରୁଛି ତ ଭଲ କାମ, କିନ୍ତୁ ମୋତେ ଫଳ ମିଳୁଛି ଓଲଟା। ଏ ଦୁନିଆ ବହୁତ ଖରାପ, କେବଳ ଅନ୍ୟାୟ ଅତ୍ୟାଚାର ହିଁ ହେଉଛି। ଆଉ ମୋର ବନ୍ଧୁବାନ୍ଧବମାନେ ମଧ୍ୟ ବହୁତ ଖରାପ, ଯେଉଁମାନେ କି ମୋତେ ସାହାଯ୍ୟ କେବେ ବିପଦରେ କରୁନାହାନ୍ତି। କିଛି ସମୟ ନୀରବରେ ରହିବା ପରେ ମହାତ୍ମା ବୁଦ୍ଧ ତାଙ୍କୁ ଏକ ସୁନ୍ଦର ମନ୍ତ୍ରଟିଏ ଦେଲେ, ଯେଉଁ ମନ୍ତ୍ରକୁ ଶୁଣିବା ପରେ ସେ ପିଲାଟି ପରମ ଆନନ୍ଦରେ ହସିବାକୁ ଲାଗିଲା ଏବଂ ଏତେ ହସି ହସି ସାଷ୍ଟାଙ୍ଗ ପ୍ରଣାମ କରି ମହାତ୍ମା ବୁଦ୍ଧଙ୍କ ପାଖରୁ ବିଦାୟ ନେଇକି ଗଲା। କେବଳ ଏତିକି କହିଗଲା, ମହାତ୍ମା ବୁଦ୍ଧ, ଆପଣ ଦେଇଥିବା ଏ ମନ୍ତ୍ରକୁ ମୁଁ ଜୀବନ ସାରା ପାଳନ କରିବି, ତାକି ଏ ସଂସାରକୁ ଆସିଥିବା ଏ ସମୟକୁ ମୁଁ ସାର୍ଥକ କରିପାରିବି। କ'ଣ ଥିଲା ସେ ମନ୍ତ୍ର, ଯାହାଦ୍ୱାରା କି ଏତେ ଦୁଃଖରେ ପୀଡ଼ିତ ଥିବା ବ୍ୟକ୍ତି ମଧ୍ୟ ଖୁସିରେ ଯାଇପାରିଲା? ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ରୂପରେ ସେ ମନ୍ତ୍ର ବିଷୟରେ ଆପଣମାନେ ଜାଣିପାରିବେ। ଦୁଃଖରେ ପୀଡ଼ିତ ଥିବା ବ୍ୟକ୍ତିକୁ ମହାତ୍ମା ବୁଦ୍ଧ ପ୍ରଶ୍ନ କଲେ, କ'ଣ ସତରେ ତୁମେ ଏ ଦୁଃଖରୁ ମୁକ୍ତି ପାଇବାକୁ ଚାହୁଁଛ? ବ୍ୟକ୍ତି ଜଣକ ଉତ୍ତର ଦେଲେ, ଆଜ୍ଞା ଭଗବାନ। ମହାତ୍ମା ବୁଦ୍ଧ କହିଲେ, ତାହେଲେ ଶୁଣି ରଖ ଏହାର ବାସ୍ତବ ରହସ୍ୟ। ଏ ଦୁନିଆରେ ତୁମକୁ ଯାହା ବି ନଜର ଆସୁଛି, ସେସବୁ ତୁମ ମନ ବିଚାରରେ ସୃଷ୍ଟି ହୋଇଥିବା କଳ୍ପନାର ପ୍ରତିବିମ୍ବ। ଅର୍ଥାତ୍ ତୁମେ ଯେମିତି ପରିସ୍ଥିତିକୁ ଦେଖୁଛ, ଯାହା ବି ପରିସ୍ଥିତିକୁ ଅନୁଭବ କରୁଛ, ସେସବୁ କେବଳ ତୁମ ମନର ବିଚାର। ଯେମିତି ଛୋଟ ପିଲାଟି କିଛି ଭୁଲ କଲେ ତା ମା ତାକୁ ଶାସନ କରିଥାଏ, ଏସବୁ ଦୃଶ୍ୟ ଦୂରରେ ଦେଖୁଥିବା ବ୍ୟକ୍ତି ଜାଣିପାରେନି ଆଉ ସେ କଳ୍ପନା କରିବାକୁ ଲାଗେ, ଏ ମା କେତେ ନିଷ୍ଠୁର, ଛୋଟ ପିଲାଟିକୁ ଏମିତି ଦଣ୍ଡ ଦେଉଛି। ଏମିତି ବିଚାର ଆସିବା କ୍ଷଣି ଆମକୁ ଅଶାନ୍ତ ନଜର ଆସିଥାଏ। ଅପର ପକ୍ଷରେ ସେ ମା ପିଲାର ଭଲ ଚିନ୍ତା କରୁଛି। ଯଦି ଦୂରରୁ ଦେଖୁଥିବା ବ୍ୟକ୍ତି ଭାବିଥାନ୍ତା, ଆହା କେତେ ମହାନ ଏ ମା, ଆହା କେତେ ମହାନ ଏ ମା, ତା ପିଲାର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ତାକୁ ଶାସନ କରୁଛି, ତାହେଲେ ତତ୍କ୍ଷଣାତ୍ ମନକୁ ଶାନ୍ତି ଅନୁଭବ ହୋଇଥାନ୍ତା। ଅର୍ଥାତ୍ ପରିସ୍ଥିତି ଏକ, କିନ୍ତୁ ବିଚାର ଅନୁସାରେ ଆମକୁ ଫଳପ୍ରାପ୍ତି ହେଉଛି। କିଛି ମନ୍ତ୍ର ପ୍ରଦାନ କରୁଛି, ଯାହାକୁ ଜୀବନ ସାରା ମନେ ରଖିବ। ଦିନରେ ଏମିତି କିଛି କର୍ମ କରନି, ଯେଉଁଥିରେ ରାତିରେ ଶାନ୍ତିରେ ଶୋଇପାରିବନି, ଆଉ ରାତିରେ ଏମିତି କିଛି କର୍ମ କରନି, ଯେଉଁଥିରେ ସକାଳେ କାହାକୁ ମୁହଁ ଦେଖାଇ ପାରିବ ନାହିଁ। ଅନ୍ୟଟି ହେଲା, ଏବେଠାରୁ ଭାବନା କର, ମୋ ସହ ଯାହା ବି ଘଟୁଛି କେବଳ ମୋର ଉନ୍ନତି ପାଇଁ, କେବଳ ମୋର ଶାନ୍ତି ପାଇଁ। ଏ ଦୁନିଆରେ କାହାର ଶକ୍ତି ନାହିଁ, ଯିଏ ମୋତେ ଦୁଃଖୀ କରିପାରିବ। ସବୁ ପରିସ୍ଥିତିରେ ମୁଁ ସଫଳ ବ୍ୟକ୍ତି। ଏମିତି କଥା ଶୁଣିବା କ୍ଷଣି ସେ ବ୍ୟକ୍ତି ଆନନ୍ଦରେ ହସିବାକୁ ଲାଗିଲେ ଆଉ ବିଦାୟ ନେଲେ। ହଁ ଶ୍ରୋତା ବନ୍ଧୁ, ଏ କାହାଣୀ ଆମକୁ ଅନେକ କିଛି ଶିକ୍ଷା ଦିଏ। ବାସ୍, ମାନିବା ନ ମାନିବା ଆପଣଙ୍କ ଉପରେ ନିର୍ଭର କରିଥାଏ। ଏମିତି ସୁନ୍ଦର କାହାଣୀ ଯଦି ଆପଣଙ୍କ ହୃଦୟକୁ ଛୁଇଁଛି, ଜୀବନରେ କିଛି ପରିବର୍ତ୍ତନ ଆଣୁଛି, ତାହେଲେ ଆମ ପରିବାର ସହିତ ଯୋଡ଼ି ହେବା ପାଇଁ ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।